गुजरात और हिमाचल प्रदेश निर्वाचन फल प्रकाश पाइबा परे यहाँ नहीं उत्साहित हो पड़ी राज्य बीजेपी यार प्रभाव आसंता 2019 साधारण निर्वाचन में पड़े बोली दलर नेता और कर्मी दृढ़ोक्ति प्रकाश करते आज निर्वाचन फलाफल प्रकाश पाइबा परे सीधासलख भाव राज्य कार्यालय भिड़ लगी नेता और कर्मी बाजा बजाई बाण फुटाई उत्सव मनाई बीजेपी कार्यकर्ता एवं आसंता 2019 साधारण निर्वाचन में यार प्रभाव ओडिशा रे पड़ीबो बोली राज्य बीजेपी दृढ़ोक्ति प्रकाश करिछि। जेपरि भावे गुजरात में बीजेपी विरोध में कांग्रेस समेत समस्त छोट दल गुड़िक एकाठी हेले तार प्रभाव पड़िलानी। गुजरात जेपरि भावे प्रधानमंत्री नरेन्द्र मोदी मॉडल राज्य भावे थिला ताकु लोके ग्रहण करिछन्ति बोली राज्य बीजेपी प्रकाश करिछि। मिशन 120 रु अधिक हबो गुजरात रे सबु विरोधी तत्व एकजुट हेबि आमर गुजरात वासी विश्वास को दूरे पारे विकास प्रगतिर रथ को रोक पारे एवं हिमाचल प्रदेश आज कांग्रेस मुक्त होला तेणु भारत वर्षरे गुजरात मॉडल एवं मोदी उपरे भरोसा ताको पाथेय करी ओडिशा रे हबो 120 मिशन ओडिशा जिरे कौनसी संदेह नहीं कहीं जो गुजरात निर्वाचन को समस्ते टीवी मीडिया रे कहते एवं साधारण जनता मन में थी ये गोटे सेमिफाइनल इलेक्शन अच्छी 2019 पूर्व एवं जो भाव में आज रिजल्ट मिलला एवं जनसाधारण जो भाव में गुजरात रे बीजेपी को जितेले हिमाचल प्रदेश में जितेले 20 स्टेट आम बीजेपी शासन कलु एथुरु अनिमय करिहौथु आगामी दिन में निश्चित रूपे बीजेपी ओडिशा रे दखल कर 2014 मसीह नरेंद्र मोदी 13 मसीह गुजरात मॉडल को प्रसारित करी गुजरात रो विकास मॉडल को लोक विश्वास करी पुनर्बार सरकार भारतीय जनता पार्टी बसई गत थर जी परसेंटेज भोट मिली 48% भोट एथरक भारतीय जनता पार्टी भोट आउरी बढ़ी। गुजरात और हिमाचल प्रदेश में विजय हासिल करने पर राज्य बीजेपी जो 120 मिशन डाकरा दे पूरण हो रही समस्त नजर दिनक परे बारबाटी आरंभ हेबो भारत श्रीलंका T20 मैच एथिपाई आज भुवनेश्वर में पहुंची उभय दलर खेलाड़ी भुवनेश्वर विमान बंदर कड़ा सुरक्षा बलय भितर खेलाड़ी मानंकु होटेल को निया जायतिला निज प्रियर खेलाड़ी को देखिबापाई होटेल परिसर रे लागितिला दर्शकक भिड़ सेपटे 3 दिनर रहणी पाई होटेल पक्षरु खेलाड़ी को पाई स्वतंत्र व्यवस्था करा जायछि। बारबाटी T20 को नै उत्साह पिच पड़िया और स्टेडियम प्रस्तुत एपटे भुवनेश्वर में पहुंचे भारत और श्रीलंका टीम रो खेलाड़ी सोमवार अपराह विजु पट्टनायक विमान बंदर में पहुंची खेलाड़ी सेठारु कड़ा सुरक्षा बलय भितर दुई दलर खेलाड़ी को अणा जाइथिला होटेल मेफेयर होटेल बाहर लगी प्रबल भिड़ प्रिय खेलाड़ी को देखापी दर्शकों भितर प्रबल उत्साह होटेल आगे पहुंचा पर खेलाड़ी मान स्वागत संवर्धना कर भितरक पाछुटी निया पारंपरिक नृत्य बाद्य भितर कर्मचारी मैंने खेलाड़ी को सिंदूर चंदन और उत्तरीय पकाई स्वागत करते जो नेक्स्ट गला मैच रोहित शर्मा आसी ना बहुत मिस करी आई मिस यू रोहित शर्मा लिखी जाइली कितने खुशी लगुच आई मिस यू ना रोहित शर्मा अच्छी खाली देखापी मोर बहुत इंटरेस्ट है टीम को तो कह टीम निश्चिंत जितब कटक मैटर से बहुत भल इंडिया टीम बहुत भल अच्छी निश्चिंत जित मैच पूर्व और पर दिन को मिसाई मोट 3 दिन होटेल रे खेलाड़ी खेलाड़ी और ऑफिशियल को पाई बुक होई प्राय 82 रूम एथिस जिम स्पा स्विमिंग पूल टेबल टेनिस जॉगिंग एरिया रो व्यवस्था करा जाई खेलाड़ी स्वतंत्र भाव खोला जाई तीनोटी रेस्टोरेंट उभय भेज और नॉनवेज सह कम मसलायुक्त खाद्य प्रस्तुत करिसेंति सेफ खेलाड़ी ब्रेकफास्ट एरिया को साधारण जनता को पाई बारण करा जाई छी हमर जो 8टा F&B आउटलेट अछि तादर से माने बुली बुली खांती के कोठी जानते तो आम भी से सब डाइट को देखिकी मेनु भी रेडी कर दू नॉनवेज भेज दूटा का जिनस बेस ये बट लॉट ऑफ वेजिटेबल लॉट ऑफ फ्रूट्स एंड सलाड्स भी इम्पोर्टेंस दिया जाए। भारत श्रीलंका T20 सीरीज रो प्रथम मैच खेल कटक बारबाटी स्टेडियम रे एने मंगलवार सका श्रीलंका दल नेट प्रैक्टिस करे अपराह्न रे टीम इंडिया रही नेट प्रैक्टिस भारत श्रीलंका T20 समस्त प्रस्तुति शेष हो जाता बेले आज सुरक्षा व्यवस्था को अनुधान करी पुलिस डीजी डाक्टर आरपी शर्मा यह सहित तो पुलिस कमिश्नर और कटक डीसीपी अखिलेश्वर सिंह सुरक्षा व्यवस्था को अनुधान करी पुलिस ब्रीफिंग कर स्पष्ट भाव पुलिस पक्षर ड्यूटी में मुतयन होगा थोड़ा पुलिसकर्मी कहुई जो व्यक्ति मान टिकेट ना पास ना से स्टेडियम परिसर को एंट्री ही कराई दिजा ना
ପୋଲିସ କମିଶନର ଗୋଟେ ପରାମର୍ଶ ଦେଇଛନ୍ତି ଯେ ପ୍ରଶାସନ ପକ୍ଷରୁ ବାହାରେ ବଡ଼ ବଡ଼ ଏଲ୍ଇଡି ମାଧ୍ୟମରେ ମ୍ୟାଚ୍କୁ ସିଧା ପ୍ରସାରଣ କରାଯିବ ଏବଂ ଯେଉଁମାନଙ୍କର ପାସ୍ ନାହିଁ ବା ଯେଉଁମାନେ ଟିକେଟ୍ ଆଣିପାରିନାହାନ୍ତି ସେମାନେ ଖେଳ ଦେଖିବାକୁ ଇଚ୍ଛା କରୁଛନ୍ତି ସେମାନେ ତାର ସୁବିଧା ନେବା ପାଇଁ ପୋଲିସ କମିଶନର ୱାଇବି ଖୁରାନିଆ ଦର୍ଶକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯାହା ଆମେ କଥା ହେଉଥିଲୁ ଓସିଆର ପରିଚାଳନା କମିଟିର ଅଧ୍ୟକ୍ଷ ଧୀରେନ ପଲ୍ଲେଙ୍କ ସହ ତାଙ୍କ କହିବା ମୁତାବକ ଆସନ୍ତାକାଲି ଦିନ 10:00 ବେଳେ ଟିମ୍ ଶ୍ରୀଲଙ୍କା ବାରବାଟୀରେ ପହଞ୍ଚି ନେଟ୍ସ କରିବ ଏବଂ ଅପରାହ୍ନରେ ଟିମ୍ ଇଣ୍ଡିଆ ପହଞ୍ଚିବ। ସେଥିଲାଗି 6 ଗ୍ୟାଲେରୀକୁ ଦର୍ଶକମାନଙ୍କ ପାଇଁ ଖୋଲାଯାଇଛି ଏବଂ ଦର୍ଶକମାନେ 6 ଗ୍ୟାଲେରୀ ରହି ଖେଳାଳିମାନଙ୍କୁ ନେଟ୍ସ କରୁଥିବାର ଦେଖିପାରିବେ। ଯେଉଁମାନେ ପାଖରେ ପାସ୍ କିମ୍ବା ଟିକେଟ୍ ଅଛି ମାତ୍ର ସେମାନଙ୍କୁ ଷ୍ଟାଡିୟମ୍ ଭିତରକୁ ଛଡ଼ାଯିବ, ଅନ୍ୟମାନଙ୍କୁ ଛଡ଼ାଯିବ ନାହିଁ। ସୁରକ୍ଷା କର୍ମୀଙ୍କୁ ଛାଡ଼ିକି ଓସିଏ ତରଫରୁ ବି ଭ୍ୟାଲିଡେସନ୍ ଅଫିସର ସବୁ ଗେଟ୍ରେ ରହିବେ। ସେମାନେ ତାଙ୍କର ସେ ଯେଉଁ ବାର୍ ସେଥିରେ ରହିଛି, ପ୍ରିଣ୍ଟେଡ୍ ବାର୍ ଅଛି ଆପଣ ଟିକେଟ୍ ଅର୍ ପାସ୍ରେ, ସେଇଟାକୁ ଅନୁଧ୍ୟାନ କରିକି ସେମାନେ ପରମିଶନ୍ ଦେବେ ସେ ଲୋକଟା ଭିତରକୁ ଯାଇପାରିବ କି ନାହିଁ। ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଅଫ୍ ଦି ପ୍ଲେୟର୍ସ, ଦି ଡିଗ୍ନିଟରିଜ୍ କମିଂ ଟୁ ୱାଚ୍ ମ୍ୟାଚ୍ ଆଣ୍ଡ ଅଲ୍ ଦି ସ୍ପେକ୍ଟେଟର୍ସ, କ୍ରାଉଡ୍ ରେଗୁଲେସନ୍ ଆଣ୍ଡ ଟୁ ଚେକ୍ ଏନି କାଇଣ୍ଡ ଅଫ୍ ସାବୋଟାଜ୍ ଆଣ୍ଡ ହାଭ୍ ଏ ପ୍ରପର୍ ପାର୍କିଂ ଆଣ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ। କେତେ 11:00 ବେଳେ ଶ୍ରୀଲଙ୍କା ଟିମ୍ ଆସିବ ଆଉ 4:00 ବେଳକୁ ଆସିବ। ଆମେ ଭାବିଛୁ 4:00 ବେଳେ ଗେଟ୍ ଖୋଲିବ। ଖେଳ ତ 7:00 ବେଳେ ଆରମ୍ଭ ହେବ, ତା ପୂର୍ବରୁ 6:00-7:00 ଏଇ ଘଣ୍ଟାଟେ ବାରବାଟୀ ଷ୍ଟାଡିୟମ୍ ପରିସରରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଯେଉଁଥିରେ କି ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ବାରବାଟୀ ଷ୍ଟାଡିୟମରେ ଆସନ୍ତା 20 ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ T20 କ୍ରିକେଟ୍ ମ୍ୟାଚ୍। ପ୍ରସ୍ତୁତି ଜୋରଦାର ଚାଲିଛି ପ୍ରାୟତଃ ସରିବା ଉପରେ, କିନ୍ତୁ ଏହା ଭିତରେ ଗୋଟିଏ ରୋଚକ ବିଷୟ ନଜରକୁ ଆସିଛି। ପ୍ରଥମ ଥର ଲାଗି କ୍ୟୁରେଟରମାନଙ୍କୁ ଏବଂ ଗ୍ରାଉଣ୍ଡସମ୍ୟାନମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ନା ସେମାନେ କାହା ସହିତ ମିଶୁଛନ୍ତି ନା ସହିତ ଭଲରେ କଥା ହେଉଛନ୍ତି, ପଡ଼ିଆ ଭିତରକୁ ମଧ୍ୟ କାହାରିକୁ ଛଡ଼ାଯାଉନାହିଁ। କାରଣ ସମ୍ପର୍କରେ BCCIର ବାରଣ କଥା କହୁଛନ୍ତି ଓସିଏ କର୍ତ୍ତୃପକ୍ଷ, କ୍ୟୁରେଟରମାନେ ତ କ'ଣ କାରଣ ସେ ସମ୍ପର୍କରେ କଥା ହେଉନାହାନ୍ତି। ତେବେ ପିଚ୍ ଆଉ ପଡ଼ିଆ ସମ୍ପର୍କରେ ତଥ୍ୟ ସଂଗ୍ରହ ବର୍ତ୍ତମାନ କଷ୍ଟକର ବେପାର ହୋଇଯାଇଛି, ଖାଲି ଆକଳନ କରିବାକୁ ପଡ଼ୁଛି ଦୂରରୁ ଯେ ବାରବାଟୀର ପିଚ୍ କେମିତି ହେବ ଏହାର ବ୍ୟବହାର। ସତ କହିଲେ ବର୍ଷ ବର୍ଷ ଧରି ବାରବାଟୀର କ୍ୟୁରେଟରମାନେ, ଗ୍ରାଉଣ୍ଡ ଷ୍ଟାଫ୍ମାନେ ବାହାରର ଲୋକମାନଙ୍କ ସହିତ, ଗଣମାଧ୍ୟମ ପ୍ରତିନିଧି ସହିତ ଏବଂ ବିଭିନ୍ନ ଦର୍ଶକମାନଙ୍କ ସହିତ ଖୋଲାବୁଲାରେ ଆଲୋଚନା କରୁଥିଲେ ଏବଂ ପିଚ୍ ମଧ୍ୟ ଭଲ ହେଉଥିଲା, ପ୍ରିପାରେସନ୍ ମଧ୍ୟ ଭଲ ହେଉଥିଲା। BCCIର ନିୟମ ହେଇଛି କୌଣସି କ୍ୟୁରେଟର ସହିତ ଆପଣ କଥାବାର୍ତ୍ତା କରିପାରିବେନି, ପିଚ୍ ପାଖକୁ ଯାଇପାରିବେନି, ଏଇଟା ନିୟମ ଆସିଛି ସେଇଟା ହେଉଛି। BCCIର ଗାଇଡ଼ଲାଇନ୍ ହିସାବରେ ଏମାନେ କ୍ୟୁରେଟରମାନେ ଚଳୁଛନ୍ତି, ବଟ୍ ଏଇଟା ଗୋଟେ ମେଜର୍ ଇସ୍ୟୁ ନାହିଁ ଓଡ଼ିଶାରେ, ପର୍ଟିକୁଲାର୍ଲି ବାରବାଟୀ ଷ୍ଟାଡିୟମ୍ରେ ଏମିତି କିଛି ଭୟ କରିବାର କିଛି ନାହିଁ। ବଟ୍ ସେମାନେ ଯାହା ଅଛି ଆଜ୍ ପର୍ ତାଙ୍କର ଯେଉଁ ଡାଇରେକ୍ସନ୍ ଅଛି, ତାଙ୍କର ଡାଇରେକ୍ଟିଭ୍ ଅର୍ଡ଼ର୍ସ ଯାହା ଅଛି ସେମାନେ ଫଲୋ କରୁଛନ୍ତି। ତେବେ ଦେଖିବାର କଥା ହେଉଛି BCCI ଯେଉଁ ବାରଣ ଲଗାଇଛି ତା'ର ସୁପ୍ରଭାବ କେତେ ପଡ଼ୁଛି ଗ୍ରାଉଣ୍ଡସମ୍ୟାନ୍ ଏବଂ କ୍ୟୁରେଟରମାନଙ୍କ ଉପରେ, କେତେ ଭଲ ହେଉଛି ବାରବାଟୀର ପିଚ୍ ଏବଂ ଯେଉଁ ଭୟରେ ଏସବୁ କରାଯାଇଛି ସେ ଭୟ ପୁଣି ଘାରୁଛି କି ନାହିଁ। ଶ୍ରୀମନ୍ଦିରରେ ମୋବାଇଲ କଟକଣା ପ୍ରସଙ୍ଗ, ଛତିଶା ନିଯୋଗ ବୈଠକ ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଖୋଲାଯାଇଛି 2 ମୋବାଇଲ କମ୍ପାନୀର ଷ୍ଟଲ। ସେଥିରେ କିଛି ସେବାୟତ ମୋବାଇଲ ନେବା ପାଇଁ ପଞ୍ଜୀକରଣ କରିଥିବା ବେଳେ କିଛି ସେବାୟତ ଏହାକୁ ବିରୋଧ କରିଛନ୍ତି। ତେବେ ମୋବାଇଲ ନ ନେବା ପାଇଁ ଶ୍ରୀମନ୍ଦିର କାନ୍ଥରେ ଲଗାଯାଇଛି ପୋଷ୍ଟର ଏବଂ ଏହାକୁ ଲଗାଇଛନ୍ତି ସୁଆର ମହାସ ନିଯୋଗର ସଭାପତି ଦାମୋଦର ମହାସର। ତେବେ ପ୍ରଶାସନ ଏହି ମୋବାଇଲ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ବନ୍ଦ କରାଯାଉ, ସେବାୟତମାନେ ନିଜସ୍ୱ କିପ୍ୟାଡ଼ ମୋବାଇଲ ନେବେ ବୋଲି କହିଛନ୍ତି ଦାମୋଦର ମହାସର। ଗୋଟିଏ ପଟେ 2 କମ୍ପାନୀ ଯୋଗୁଁ ସେବାୟତମାନଙ୍କ ଭିତରେ ବିବାଦ ସୃଷ୍ଟି, ପୁଣି କାହିଁକି ସେବାୟତମାନେ ନିଜେ କିପ୍ୟାଡ଼ ଫୋନ୍ ବ୍ୟବହାର ନ କରିବେ, କାହିଁକି ପ୍ରଶାସନ ପକ୍ଷରୁ ସିମ୍ ଓ କମ୍ପାନୀର ବିଭିନ୍ନ କଲର୍ ପ୍ଲାନ୍କୁ ଟଙ୍କା ଦେଇ କିଣିବେ, ଶେଷରେ ଚାଇନା ବ୍ରାଣ୍ଡର ମୋବାଇଲ କିଣିବେ ନାହିଁ ଏଭଳି ଦାବି କରି ଆଜି ଶ୍ରୀମନ୍ତ ପ୍ରଶାସନର ଏହି ବ୍ୟବସ୍ଥାକୁ ବିରୋଧ କରିଛନ୍ତି ସ୍ୱର ମହାସର ନିଯୋଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ ଟେମ୍ପଲ ଅନୁମତି ହିସାବରେ ଏଇଠି ପ୍ରୋଭିଜନ୍ କରାହେଇଛି ଯେ ଆମେ ବୋଥ 2 କାଉଣ୍ଟରରେ ଆମର ସିମ୍ ଆଉ ଫୋନ୍କୁ ପ୍ରୋଭାଇଡ଼ କରାଇବୁ। ନୋକିଆ ମୋବାଇଲ ସହିତ ଟାଇପ୍ କରିଛୁ, ଯାହାଦ୍ୱାରା ଆମେ ଗୋଟେ ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ପ୍ରୋଭାଇଡ଼ କରିପାରିବୁ
ଏବଂ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର୍ ହିସାବରେ ବେଷ୍ଟ ବ୍ୟାଟେରୀ କନଜପ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ସହିତ ୱିଦାଉଟ୍ ମେମୋରି କାର୍ଡ୍ ୱିଦାଉଟ୍ କ୍ୟାମେରାରେ ଆମେ ପ୍ରୋଭାଇଡ଼୍ କରାଉଛୁ। ସିଏ ଗୋଟେ ଜବରଦସ୍ତି ଛତିଶ ନ୍ୟୁଜ୍ ବିଗତ ଦିନରେ ଛତିଶ ନ୍ୟୁଜ୍ କମିଟିରେ ମୁଁ ନିଜେ ଏହାକୁ ମାନେ ବିରୋଧ କରିଛି। ତା'ର ସେବାୟତଙ୍କର ସମ୍ପୂର୍ଣ୍ଣ ବିରୋଧ। ଆମେ ମନ୍ଦିରଠୁ ଆମେ ମୋବାଇଲ ମାନେ ମାନେ କିଣିବୁନି, ଖରିଦ କରିବୁନି। ଆମର ନିଜସ୍ୱ ପଇସାରୁ ଆମେ ଯେଉଁଠି ଆମର ମନ ଇଚ୍ଛା ସିମ୍ ଉପରେ ଆମେ ନେବୁ। ନିଶ୍ଚିତ ରୂପେ ବିପଦ, ତ କଡ଼ାକଡ଼ି ଭାବରେ ମୁକାବିଲା କରିବା ଉଚିତ। ପ୍ରଶାସନିକ ଦୁର୍ବଳତା, ମୋବାଇଲ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ହୋଇଥିଲା କି 2G ମୋବାଇଲ ଓ କିପ୍ୟାଡ଼ ମୋବାଇଲ ଦିଆଯିବ, କିନ୍ତୁ ବାସ୍ତବ ପକ୍ଷେ କାହିଁକି 2G ମୋବାଇଲ କମ୍ପାନୀ ପକ୍ଷରୁ 2G ମୋବାଇଲ ଦିଆଯିବ ଏବଂ କାହିଁକି ପ୍ଲାନ ଅନୁସାରେ ସେବାୟତ ମାନେ ଟଙ୍କା ଦେବେ? ତେଣୁ ପ୍ରଶାସନ ଏହି ନିଷ୍ପତ୍ତି ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ହେବ ବୋଲି କହିଛନ୍ତି ସେବାୟତ। ସେପଟେ ସେବାୟତମାନଙ୍କର ଏ ବିରୋଧକୁ କେତେ ଦୂର ପ୍ରଶମନ କରିବାରେ ସମର୍ଥ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ତା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। ସମଗ୍ର ରାଜ୍ୟରେ ବର୍ତ୍ତମାନ ITI ମାନଙ୍କରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ITI ମାନଙ୍କରେ କାର୍ଯ୍ୟରତ ଠିକା ପ୍ରଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହିଛି, ଦୀର୍ଘ ଦିନ ଧରି ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ସେପଟେ ମୁଣ୍ଡ ଉପରେ ପରୀକ୍ଷା, ଏହି ଅଭିଯୋଗ ଆଣି ବ୍ରହ୍ମପୁର ସରକାରୀ ITIର ଛାତ୍ରଛାତ୍ରୀମାନେ ଆଜି ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗକୁ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ସାର୍, ଆମର ଏକ୍ଜାମ୍ ଅଛି ଆଗକୁ। ସାର୍, ଏକ୍ଜାମ୍ ପାଇଁ ଆମେ କିଛି ପ୍ରିପାରେସନ୍ ହେଇନୁ, ଯେହେତୁ ଆମ ସାର୍ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ସେଥିଲାଗି ସାର୍, ଆମର ଦାବି ଏକ୍ଜାମ୍ ଡେଟ୍ ଆଗକୁ ଘୁଞ୍ଚାଯାଉ, ଏକ୍ଜାମ୍ ବାତିଲ କରାଯାଉ। ଆଉ ସାର୍, ଆମର ଏବେ ସାର୍ ସାର୍ମାନଙ୍କୁ ନିଶ୍ଚୟ ଅଣାଯାଉ, ଯେଉଁଟାକି ଆମେ ଏକ୍ସଟ୍ରା କ୍ଲାସ୍ ଫଳରେ ଆମ ନିଜ ପାଠ ଆମେ ହାସଲ କରିପାରିବୁ। ସାର୍, ହଷ୍ଟେଲରେ ସାର୍ କିଛି ବି ସୁବିଧା ନାହିଁ। ସାର୍, ନା ପାଣିର ସୁବିଧା, ନା ଖାଇବା ସୁବିଧା, କିଛି ସୁବିଧା ନାହିଁ। ସାର୍, ଏଗୁଡ଼ାକ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଲେ ପ୍ରିନ୍ସିପାଲ୍ ସାର୍ ଡାଇରେକ୍ଟ ଧମକ ଦେଉଛନ୍ତି ଯେ ତୁମକୁ କଲେଜରୁ ରେଷ୍ଟ୍ରିକ୍ଟ କରାଯିବ। ଛାତ୍ରଛାତ୍ରୀଙ୍କୁ ମିସ୍ବିହେଭ୍ କରା ହେଉଛି ବୋଲି ମଧ୍ୟ ଅଭିଯୋଗ ଉଠୁଛି। ଆର ଇନକ୍ୱାରୀ ହେଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କ୍ଲାସ୍ ଖୋଲିକି ପାଠ ପଢ଼ିବାର ବନ୍ଦୋବସ୍ତ କରାଯାଉ। ସେମିଷ୍ଟାର ପରୀକ୍ଷା ଅଛି ଜାନୁଆରୀ 16, ମାନେ ଏତେ ପାଖରେ ସେମିଷ୍ଟାର ପରୀକ୍ଷା ଅଛି, କୋର୍ସ ସରିନି। ହଠାତ୍ 10 ଦିନ ଧରିକି କେଉଁ ଯୁକ୍ତିରେ ସେମାନେ ITI ଫେଷ୍ଟିଭାଲ କରୁଛନ୍ତି ଆମେ ବୁଝିପାରୁନୁ। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ଯେହେତୁ ITIର ଠିକା ପ୍ରଶିକ୍ଷକମାନେ ଆନ୍ଦୋଳନ ଓହ୍ଲାଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ମୁଣ୍ଡ ଉପରେ ଯେହେତୁ ପରୀକ୍ଷା ଅଛି, ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ତଥାପି ଏଥିପାଇଁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯେହେତୁ ଆଜି ଅନୁଷ୍ଠାନର ଅଧ୍ୟକ୍ଷ ନାହାନ୍ତି, ସେ ଆସିଲା ପରେ ଏହା ଚିନ୍ତା କରିବେ। ତେବେ ଯାହା ବି ଦାବି ରହିଛି ପିଲାମାନଙ୍କର, ସେସବୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଫଳରେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ଦୂର କରିବା ପାଇଁ କର୍ତ୍ତୃପକ୍ଷ ମଧ୍ୟ ଉଦ୍ୟମ ଜାରି ରଖିଥିବା କହିଛନ୍ତି TO। ତେବେ ଆମେ ମକ୍ ଟେଷ୍ଟ ସେମାନଙ୍କୁ କରୁଛୁ, ବିଭିନ୍ନ ପ୍ରକାର ଟେଷ୍ଟ ଗୁଡ଼ିକ ବର୍ତ୍ତମାନ କରୁଛୁ, କାହିଁକି ତାଙ୍କର ଆସନ୍ତା ମାସରେ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ ଅଛି। ଯେଉଁମାନେ ପାର୍ଟ ଟାଇମ୍ ଥିଲେ, ଗେଷ୍ଟ ଇନ୍ସଟ୍ରାକ୍ଟର ମାନେ ଥିଲେ, ସେମାନେ ଯାଇଛନ୍ତି ଷ୍ଟ୍ରାଇକ୍। ବହୁତ କିଛି ଡିମାଣ୍ଡ ଅଛି, ଯେଉଁଟାକି ଅଲ୍ ଓଡ଼ିଶାରେ ସେମାନେ ଡିମାଣ୍ଡ କରିଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ ବି ହେବ, ଆମ ଦ୍ୱାରା ଏଠି କିଛି ହୋଇପାରିବ। କେବଳ ଯେ ବ୍ରହ୍ମପୁର ଏହି ସରକାରୀ ITIରେ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି, ଏହା ମଧ୍ୟ ନୁହଁ। ସମଗ୍ର ରାଜ୍ୟରେ ITI ଗୁଡ଼ିକରେ ଠିକା ପ୍ରଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗୁଁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ରାଉରକେଲା ମ୍ୟୁନିସିପାଲ କଲେଜର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। କଲେଜ ଫାଟକରେ ତାଲା ପକାଇବା ସହ ଶ୍ରେଣୀ ବର୍ଜନ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ରାଉରକେଲା ମ୍ୟୁନିସିପାଲ କଲେଜରେ 2500 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନଥିବାରୁ ତୁରନ୍ତ ଶୌଚାଳୟ ନିର୍ମାଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଆଜି ଦାବି କରିଛନ୍ତି। ଏହାସହ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା, ସମସ୍ତ କ୍ଲାସରୁମ୍ରେ ଫ୍ୟାନ୍ ଯୋଗାଇ ଦେବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ତେବେ ଦୀର୍ଘ ଦିନ ହେଲା ଏହି ଦାବି ପୂରଣ ପାଇଁ ଛାତ୍ରଛାତ୍ରୀମାନେ ଦାବି କରି ଆସୁଥିଲେ ମଧ୍ୟ ଦାବି ପୂରଣ କରାଯାଉନଥିବାରୁ ଛାତ୍ରଛାତ୍ରୀମାନେ ଆଜି ଅସନ୍ତୋଷ ପ୍ରକାଶ କରି କଲେଜ ଫାଟକରେ ତାଲା ପକାଇବା ସହ ଶ୍ରେଣୀ ବର୍ଜନ କରି ଆନ୍ଦୋଳନ କରିଥିଲେ। ଏକ୍ୱା ଗାର୍ଡ ଫାର୍ଡ କିଛି ଚାଲୁନି କଲେଜରେ, ଗେଟ୍ କିପର କେହି ନାହିଁ, ଅନେସେସରି ବାହାର ପିଲା ଗୁଡ଼ା ପଶି ଆସୁଛନ୍ତି, ସମସ୍ତେ ପଡ଼ି ଅଛନ୍ତି। କଲେଜର ହାଲତ ବହୁତ ଖରାପ, ଆମେ 3-4 ଥର 4-5 ଥର ସବ୍ କଲେକ୍ଟର ପାଖକୁ ଦେଖା କରିସାରୁ, ଦେଇସାରିଲେ ଦରକାର କିଛି କୌଣସି ପ୍ରକାରର ସୁବିଧା ଅସୁବିଧା ଆମକୁ କିଛି ଜଣାପଡ଼ୁନି। ଆଉ ବହୁତ ଗୁଡ଼ିଏ ସମସ୍ୟା ରହିଛି କଲେଜରେ, କଲେଜର ଲ୍ୟାଣ୍ଡ ଅନଅଥରାଇଜ, ଯାହା ପରେ 6-7 ଘଣ୍ଟା ଆମେ ବିତାତେ ଲେକିନ ଯାହା ପରେ ଆମକୁ ଟଏଲେଟ୍ କରିନି କା ଶୌଚାଳୟ କା କୋଇ ସୁବିଧା ନାହିଁ ହେ। ଦୁସରି ବାତ, କ୍ଲାସରୁମ୍ ମେ ବୈଠନେ କେ ଲିଏ ପଙ୍କା ନାହିଁ ହେ, ଲାଇଟ୍ ନାହିଁ ହେ, ହମ ଲୋଗ ଏଗ୍ଜାମ ମେ ବୈଠତେ ହେ ପସିନା ଗଵାତେ ହୁଏ। ଆଜ ହମ ଲୋଗ ସିର୍ଫ କଲେଜ ସେ ଏହି ଡିମାଣ୍ଡ କର ରହେ, ଜବ ତକ ହମ ଲୋଗ କା ଡିମାଣ୍ଡ ପୁରା ନାହିଁ ହୋଗା, ହମ ଲୋଗ ଏ ଷ୍ଟ୍ରାଇକ୍ ଉଠେଙ୍ଗେ ନାହିଁ। ଅନ୍ୟପକ୍ଷରେ କଲେଜରେ ଶୌଚାଳୟ ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନେଇ ବ୍ୟବସ୍ଥା କରାଯାଉଥିବା କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଯେଉଁ ଦାବି ସବୁ ଦେଇଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିସାରିଛୁ, ସର୍କୁଲେଟର୍ ସାହେବ ମଧ୍ୟ ଏପ୍ରୁଭ୍ କରିଦେଇଛନ୍ତି। ଆମର ଏଇ ଟଙ୍କା RMB 1 GB ପାଖରେ
ଟଙ୍କା ଡିପୋଜିଟ୍ କରିସାରିଲେଣି ହେଲାଣି 10-12 ଦିନ ହେଲାଣି। ହଁ ତ ପଙ୍ଖା ପାଇଁ କିଛି ଆମ ପଙ୍ଖା ଆମର ରିପେୟାର ବି ଯାଇଛି, ଆମେ ଏଇ ସପ୍ତାହ ଭିତରେ ଆମେ ପଙ୍ଖା ସବୁ ଛଟାଇଦେବୁ। ରାଉରକେଲା ମ୍ୟୁନିସିପାଲ କଲେଜର ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରିବା ପରେ କଲେଜ କର୍ତ୍ତୃପକ୍ଷ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ, ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସମ୍ବଲପୁର ମହାନଗରର ତୁମ୍ବେସିଙ୍ଗା ଗାଁରେ ଜଣେ ବିଲ୍ଡର ବେଆଇନ ଭାବେ ଚାଷ ଜମିରେ ମାଟି ପକାଇବା ସହ ରାସ୍ତା ନିର୍ମାଣ କରୁଥିବା ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନାଲା ଥିଲା, ସେ ନାଲାକୁ ପାଟିକିନା ରାସ୍ତା କରିଦେଇଛନ୍, ଆଉ ସେମାନେ ଦାଦାଗିରି ହିସାବରେ ମାଟି ପକାଇକିନା ରାସ୍ତା କରିଦେଇଛନ୍। ଚାଷ କରିକିରି ଆମେ ତ କୁଟୁମ୍ ପୋଷୁଛୁ ଆଜ୍ଞା, ଆଉ ସେଟା ମାଟି ପାଟିଲେ ଆମେ କାଣ କରିବୁ, ପାଣି କେନା ଆଡ଼େ ଯିବା, ଥାନାକେ ଜଣେଇଥିନୁ। ରାତାରାତି ରାସ୍ତା ବନେଇଛେ ବେନିୟମ ହିସାବରେ, ଯେହେତୁ ସେନ ଆଉ ବାକି ନିକେ ପାଣି ଯାଇ ନାଇପାରେ, ସେ ଗୋଟେ କାଳା ନାଲା, କାଳା ନାଲା ଡୁବି ହେଇଯାଇଛେ, ଯାହାଫଳରେ ବାକି ଜମିକେ ପାଣି ମାଡ଼ି ନାଇପାରେ, ଆଉ ସେନ ଚାଷୀ କ୍ଷତିଗ୍ରସ୍ତ ଶିକାର ହେଲେ। ସେଥିଲାଗି ଆଜି କଲେକ୍ଟରଙ୍କୁ ଭେଟ ହେବାର ଲାଗି ସ୍ଥାନୀୟ ଚାଷୀ ସଂଗଠନ ନେତା ଓ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି ଯେ ବିଲ୍ଡରକୁ ସେ କାମରୁ ବିରୋଧ କରାଯାଉ। ବିଲ୍ଡର ଜଣକ ବେଆଇନ ଭାବେ ମାଟି ପକାଇବା ସହ ରାସ୍ତା ନିର୍ମାଣ କରିଛନ୍ତି ଏବଂ ଏଥିସହିତ ଏକ କେନାଲକୁ ମଧ୍ୟ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସ୍ଥାନୀୟ ଗ୍ରାମବାସୀମାନେ ଆଉ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନେ ଚାଷ ଜମି ପାଇଁ ଖୋଳିଥିବା ଏକ ଗଭୀର ନଳକୂପକୁ ମଧ୍ୟ ଭାଙ୍ଗି ଦେଇଛି ବିଲ୍ଡର। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ସେ ଯେଉଁ ଆମର କେନାଲ ମାନେ ନାଳ ଅଛି, ଯେଉଁ ଗୋଟେ ଜଳ ନିଷ୍କାସନ ନାଳି ଅଛି ତାଙ୍କ ଜମି କଡ଼ରେ, ତାକୁ କୌଣସି ଗୋଟେ କନଷ୍ଟ୍ରକ୍ସନ୍ ଏଜେନ୍ସି ଗୋଟେ ତାକୁ ପୋତି ଦେଇଛି, ତେଣୁ ସେ ବିଷୟରେ ମୁଁ ତହସିଲଦାରଙ୍କୁ ଆମେ ଆଜି ନିର୍ଦ୍ଦେଶ ଦେଉଛୁ। ସେ ଯଥାଶୀଘ୍ର ଏନକ୍ୱାରି କରିକି ତାକୁ ଯଦି ସେମିତି କିଛି ଥାଏ ତା'ର ତାକୁ ବହିଷ୍କାର କରିବା ପାଇଁ ବା ତାକୁ ଭ୍ୟାକେଟ୍ କରିବା ପାଇଁ ତାକୁ ଉପଯୁକ୍ତ ପଦକ୍ଷେପ ନେବେ। ବିଲ୍ଡର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ ଓ ସ୍ଥାନୀୟ ଚାଷୀ ସଂଗଠନର କର୍ମକର୍ତ୍ତାମାନେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ରିପୋର୍ଟ ଆସିବା ପରେ ହିଁ ବିଲ୍ଡର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲେଶ୍ୱର ଜିଲ୍ଲାରେ 2-2 ଓଭରବ୍ରିଜ୍ କାମ ନିର୍ମାଣ ହେଉଛି। ବାଲେଶ୍ୱର ସହରର ମୁଖ୍ୟ ଫାଟକ କୁହାଯାଉଥିବା ତାମୁରି ଓଭରବ୍ରିଜ୍, ଇଏ ହେଉଛି ସହର ନିକଟରେ ଥିବା ରେଲୱେ ଫାଟକରେ ସହର ଓଭରବ୍ରିଜ୍, ଆଉ ନିର୍ମାଣ କାମ ଦୀର୍ଘ 4 ବର୍ଷ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି, ଅବଧି ସମୟ ଗଡ଼ିଗଲାଣି, ତଥାପି ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 106 କୋଟି ଟଙ୍କାରେ 2-2 ଓଭରବ୍ରିଜ୍ ନିର୍ମାଣ ହେଉଛି। ରାଜନୈତିକ ଅଷ୍ଟଶନ କାମ କରୁଛି, ଏଭଳି ଧୀରମନ୍ତ୍ର କାମ କରୁଛି ଯାହାଫଳରେ ରାସ୍ତାଘାଟରେ ଯାତାୟାତ ସମସ୍ୟା, ରୋଗୀ ମଧ୍ୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସ୍କୁଲ ଯିବାର ସମସ୍ୟା ହେଉଛି। ଏଭଳି ସ୍ଥିତିରେ ବର୍ଷ ବର୍ଷ ହେଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି। କନଷ୍ଟ୍ରକ୍ସନ୍ କମ୍ପାନୀ କହୁଛି ଅବଧି ସମୟ ପରେ ପରେ କିଛି ଦିନ ପରେ ସରିବ, ତେବେ କେବେ ନିର୍ମାଣ କାମ ସରିବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଜ୍ଞା, ଓଭରବ୍ରିଜ୍ ନିର୍ମାଣ ତ ଚାଲିଛି 4 ବର୍ଷ ହେଲାଣି, ଆମ ଘର ଏଇଠିକାର, ଏଇଠିକା ଲୋକାଲ ଲୋକ ଆମେ, ତାପରେ ଏଠିକାର ଯେଉଁ ରାସ୍ତା, ଯେଉଁ ଓଭରବ୍ରିଜ୍ କଡ଼ର ଯେଉଁ 2 ପର୍ଚେଜ୍ ରୋଡ଼ ବାହାର କରିଛି, ସେ ରାଇଡ଼ର ତ ଆମେ ଚାଲିକି ଯାଇପାରୁନାହୁଁ, ଆଉ ଗାଡ଼ି ଘୋଡ଼ା ନେଇକି ଯିବାର ମଧ୍ୟ ବହୁତ ସମସ୍ୟା ହେଉଛି। ସେଠି ଆପଣ ଗୋଟେ ବୋର୍ଡ଼ ମରା ହେଇଥିଲା, କ'ଣ 3 ବର୍ଷର ସରିବା କଥା ଅବଧି, ବ୍ରିଜ୍ ଲାଷ୍ଟ ଆର୍ପୋର୍ଟରେ ତାର ତ 3 ବର୍ଷ ପୁରିଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ସରିବାର ନାଁ ନାହିଁ। କନଷ୍ଟ୍ରକ୍ସନ୍ କାମ ତ 3 ବର୍ଷ ହେଇଗଲାଣି, ମୁଁ ତ 2 ମାସ ହେଲା ଏଠି ଆସିଛି, କିନ୍ତୁ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବାର ଅଛି। ମାନେ ଓଭରବ୍ରିଜ୍ ଯେତିକି ଟୋଟାଲ କମ୍ପ୍ଲିଟ୍ ୱାର୍କ ଅଛି, ରେଲୱେ ପାର୍ଟ ଛାଡ଼ିକି ସବୁ ସରିଯିବ, 575 ମିଟର ଯେତିକି ଆମର ଅଛି ବ୍ରିଜ୍ ପର୍ପସ୍, ସେତିକି ସରିଯିବ। ଓଭରବ୍ରିଜ୍ଟି କମ୍ପ୍ଲିସନ୍ ହେବା ଅବସ୍ଥାରେ ଅଛି, ଆଗରୁ ଭଲ କାମ ଚାଲିଥିଲା, ବର୍ତ୍ତମାନ ଟିକେ କାମ ଧିମେଇ ଯାଇଛି। ମୁଁ ପ୍ରଶାସନିକ ଅଧିକାରୀ ହିସାବରେ ମୁଁ ସମସ୍ତଙ୍କ ସହିତ ଯୋଗାଯୋଗ ରଖିବି, ଯିଏ କାମ ନେଇଛି ଏବଂ ଯେଉଁ ସଂସ୍ଥା କାମ କରାଉଛି ତାଙ୍କ ସହିତ ମୂଲ୍ୟାଙ୍କନ କରିବି, ଏବଂ ଏଇଟା ଯେତେ ଜଲ୍ଦି ସରିବ ଆମ ପାଇଁ ବହୁତ ଭଲ। ରେଲୱେ ପର୍ଯ୍ୟନ୍ତ ତାର କିଛି କରିନି, ଏପର୍ଯ୍ୟନ୍ତ କିଛି କ'ଣ ଖାଲି 2 ପିଅର ଠିକ୍ କରିଛି, ରେଲୱେ କରୁଛି ତାକୁ, ତ ରେଲୱେ ପର୍ସନ କରିବ, ଲଞ୍ଚିଂ କରିବ, ଆମେ ସେଇଟା ସେ ଲଞ୍ଚିଂ କଲେ ଯେ ଆମର ଆପ୍ରୋଚ୍ ରୋଡ଼ ଆରମ୍ଭ ହେଉଛି, ଆମର ଏଇଠି କେତେଟା ଆଉ 11 ଆସିଲା ବାକି ଅଛି 39 ହେଲା, ଆଉ ତେଣୁ 11 ଆସିଲା ମାନେ ଆଉ ବିଶେଷ କିଛି ନାହିଁ, ମାସକୁ ତ 2-3 ପଡ଼ୁଛି ନା, ତେଣୁ 3 ହେଲେ ବି 3 ମାସ ଭିତରେ ଆମର ସାରିବାକୁ ଚେଷ୍ଟା କରିବୁ, 3-4 ମାସ ଭିତରେ। ଅଭିଯୋଗ ବି ହେଉଛି ନିର୍ମାଣ କାମ ନେଇ ଅନେକ ନିମ୍ନମାନର କାମ ବି ହେଉଛି, ତ ଦେଖିବାର କଥା କେବେ ସୁଦ୍ଧା ସରୁଛି ଏଇ 2 ଓଭରବ୍ରିଜ୍ କାମ, ତାହା ସମୟ କହିବ।
ଗଞ୍ଜାମ ଜିଲ୍ଲା ପଦରବାଲ୍ର କୃଷ୍ଣ ଦାସ, ଯିଏକି ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଗୋଟିଏ ହାତରେ କାଠ କାମ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ପାଠ ପଢ଼ୁଛନ୍ତି ଏବଂ ସେ ବର୍ତ୍ତମାନ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପଦରବାଲି ଗାଁର କୃଷ୍ଣ ଦାସ, ତାଙ୍କୁ ଯେତେବେଳେ 8 ବର୍ଷ ବୟସ ହୋଇଥିଲା 1999 ମହାବାତ୍ୟା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜର ବାମ ହାତ ହରାଇଥିଲେ ବା ସେବେଠାରୁ କୃଷ୍ଣଙ୍କ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ଗରିବ ପରିବାରରେ ଜନ୍ମିତ କୃଷ୍ଣ ବହୁ କଷ୍ଟରେ ଗ୍ରାଜୁଏସନ୍ ସରିବା ପରେ ଏବେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ LLB କରୁଛନ୍ତି। 1999 ବାତ୍ୟା ସମୟରେ ଇଲେକ୍ଟ୍ରିକ୍ ସକ୍ ଲାଗି ମୋର ହାତ କଟିଯାଇଥିଲା। ଏତେ ସମୟ ଧରି ମୁଁ ଆମ ଘର ଉପରେ ବୋଝ ହୋଇ କାହିଁ ରହିଲି। ମୁଁ ମାନସିକ ସ୍ତରରେ ମୁଁ ଗୋଟେ କାମ ନିର୍ଦ୍ଧାରିତ କଲି, ପୋଲିସ କାମ କରୁଛି, କାଠ କାମ କରୁଛି, ତା ଛଡ଼ା ଏଥିରେ ପୋଲିସ ମାରି ପୋଲିସ କାମ କରୁଛି, ଆଉ ଆମ ନିଜ ପାଇଁ ନିଜ ଖର୍ଚ୍ଚ ଭରଣ ପୋଷଣ କରୁଛି, ତା ଛଡ଼ା ମୋ ପରିବାର ପାଇଁ କିଛି ସହାୟତା କରିପାରୁଛି। ମାନେ ସମାଜରେ ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ସେ ଜଣେ ଉଦାହରଣ। ଆଉ ଯେ ମାନେ ଯେଉଁମାନେ କହନ୍ତି ଯେ ସେମାନେ ଅବଳା ଦୁର୍ବଳା ଦିବ୍ୟାଙ୍ଗମାନେ, କିନ୍ତୁ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ତା ସାଙ୍ଗରେ ସେ ଯେଉଁଭଳି ଭାବରେ କାଠ କାମ କରି ସେ ଆଜି ଲ କରୁଛନ୍ତି, ତାପରେ ସୋସାଇଟି ତାଙ୍କର ଗୋଟେ ଭଲ ପରିଚୟ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ଜଣେ ଦିଗ୍ଦର୍ଶନ ଦେବେ ବୋଲି ଭାବୁଛି। ଦିବ୍ୟାଙ୍ଗ କୃଷ୍ଣ ଦାସଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଅନ୍ୟ ଦିବ୍ୟାଙ୍ଗ ପାଇଁ କୃଷ୍ଣ ଉଦାହରଣ ବୋଲି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ତାଙ୍କ ସହପାଠୀମାନେ ପ୍ରକାଶ କରିଛନ୍ତି। ସିଏ ନିଜେ ଦିବ୍ୟାଙ୍ଗ ଥିବା ସତ୍ତ୍ୱେ ମଧ୍ୟ ସିଏ ନିଜେ ପରିଶ୍ରମ କରି ଆଉ ନିଜେ ଯାହା ଉପାର୍ଜନ କରୁଛନ୍ତି ସେଗୁଡ଼ାକୁ ସେ ବହିପତ୍ର କିଣିବା ଅନ୍ୟାନ୍ୟ ଦିଗରେ ସେ ସହଯୋଗ କରିକିରି ଆମର ଏଠି ସେ ପଢ଼ିକିରି ତା'ର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସେ ଚେଷ୍ଟିତ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବେ ଏଇ ଯେଉଁ କୃଷ୍ଣଚନ୍ଦ୍ର ଦାସ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଉଦାହରଣ ଅବଦାନ ହୋଇ ରହିଛି। ଅସୁସ୍ଥ ଯୋଗୁଁ ସେ ଭଲା କାମ କରିପାରୁନି, କିନ୍ତୁ ତଥାପି ପରିଶ୍ରମ କରି ନିଜ ବାପା ମାଆଙ୍କୁ ଖାଇବା ବଜାଇବା ପାଇଁ ଚେଷ୍ଟା କରୁଛି ଏବଂ ନିଜର ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେ ସଂଘର୍ଷ ଜାରି ରଖିଛି। ଯଦି କିଛି ସରକାରଙ୍କ ତରଫରୁ ସୁବିଧା ମିଳିଥାନ୍ତା ତେବେ ସେ କିଛି ଉପକୃତ ହୋଇଥାନ୍ତା। ଗଞ୍ଜାମ ଜିଲ୍ଲା ପଦରବାଲିର କୃଷ୍ଣ ଦାସ, ଯିଏକି ଗତ 1999 ମହାବାତ୍ୟାରେ ନିଜର ଗୋଟିଏ ହାତକୁ ହରାଇଥିଲେ, କିନ୍ତୁ ସେ ବର୍ତ୍ତମାନ ନିଜକୁ ଅସହାୟତା ମନେ କରିନାହାନ୍ତି। ସେ କାଠ କାମ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେବଳ ସରକାରୀ ସହାୟତାକୁ।